ନବ ଦାସ ଫାଉଣ୍ଡେସନ ପକ୍ଷରୁ ସ୍ୱର୍ଗତ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ରଚନା ଏବଂ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ାର ବିକାଶ କ୍ଷେତ୍ରରେ ନବ ଦାସଙ୍କ ଅବଦାନ ଶୀର୍ଷକରେ ରଚନା ପ୍ରତିଯୋଗିତା ଏବଂ ନବ ଦାସ ଓ ଝାରସୁଗୁଡ଼ା ଶୀର୍ଷକରେ ବକ୍ତୃତା ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜର ଶତାଧିକ ଛାତ୍ରଛାତ୍ରୀମାନେ ଏହି ରଚନା ଏବଂ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଡାକ୍ତର ବିଶ୍ୱଜିତ ଖମାରୀ, ତପନ ବାରିକ, ମେହବୁବ ମହତାବ, ରାଧାମୋହନ ପାଣ୍ଡେ, ନରେନ୍ଦ୍ର ପଣ୍ଡା, ମନ୍ଦାକିନୀ ଶତପଥୀ, ତପନ ସାହୁ, ହିମାଂଶୁ ଶେଖର ମହାକୁଡ଼, ବିରାଟ ରାଜା ପ୍ରଧାନ ପ୍ରମୁଖ ଏହି ପ୍ରତିଯୋଗିତାଗୁଡ଼ିକର ବିଚାରକ ମଣ୍ଡଳୀରେ ରହିଥିବା ବେଳେ ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜର ଶତାଧିକ ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ନବ ଦାସଙ୍କ ସୁପୁତ୍ରୀ ତଥା ପୂର୍ବ ବିଧାୟିକା ଦୀପାଳି ଦାସ ଏବଂ ଜିଲ୍ଲା ବିଜେଡି ସଭାପତି ରବି ସିଂ, ତାପସ ରାୟ ଚୌଧୁରୀ, ମହିଳା ସଭାନେତ୍ରୀ ରୋଜାଲିନ୍ ପଟେଲ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରତିଯୋଗିତାର ଆୟୋଜନରେ ପିଣ୍ଟୁ ପାଢ଼ୀ, ଲୋକନାଥ ତିୱାରୀ, କାହ୍ନା, ଉମେଶ ବେହେରା, ସୁବାସ କେଡ଼ିଆ, ସୂର୍ଯ୍ୟକାନ୍ତି ମହାପାତ୍ର, ନବନୀତ କୌର, ଦୀପା ନାୟକ, ଏ ନୁର ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଆଜି ଆମର ଏଲ୍ଏନ୍ କଲେଜ, ଆଜି ଆମର ଏଲ୍ଏନ୍ କଲେଜରେ ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ଏସେ ଏବଂ ଏଲୋକେସନ କମ୍ପିଟିସନ ହେଇଥିଲା। ଦେଖନ୍ତୁ, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଜଣେ ପଲିଟିସିଆନ, ମତଲବ ଖାଲି ଗୋଟେ ଲିଡର ନଥିଲେ, ସେ ପ୍ରତ୍ୟେକ ଝାରସୁଗୁଡ଼ାବାସୀଙ୍କ ହୃଦୟର ସ୍ପନ୍ଦନ ଥିଲେ ଏବଂ ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତା ଥିଲେ। ଏବଂ ଆଜି ତାଙ୍କ ବିଷୟରେ ଆମେ ଯେତେ ଛୁଆମାନଙ୍କୁ, ଲୋକମାନଙ୍କୁ ଆମେ ଜଣେଇବା, ମାନେ ସେଟା ତାଙ୍କ ପାଇଁ ଗୋଟିଏ ମାନେ ଶ୍ରଦ୍ଧାଞ୍ଜଳି ହେବ। ଛୁଆମାନଙ୍କୁ ଆଜି ଦେଖିକି ବହୁତ ଖୁସି ଲାଗୁଛି ଯେ ମୋ ବାପାଙ୍କର ଯୋଉ କାର୍ଯ୍ୟକାରିତା ଅଛି ଝାରସୁଗୁଡ଼ାର ବିକାଶ ପାଇଁ, ପଶ୍ଚିମ ଓଡ଼ିଶାର ବିକାଶ ପାଇଁ, ସେ ସବୁ ଗୁଡାକ ସେମାନେ ଏସେ ମାଧ୍ୟମରେ ଏବଂ ଡିବେଟ୍ ମାଧ୍ୟମରେ ଜଣାଉଛନ୍ତି, କହୁଛନ୍ତି। ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ଲେଗାସିକୁ ଆମେ ଆହୁରି କେମିତି ଆଗକୁ ନେଇକି ଯିବୁ, ତା ପ୍ରତି ଧ୍ୟାନ ଦେବୁ।